ଜୟ ଗୁରୁଦେବ। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥାଏ, ସେହି ସମୟରେ ଗୋଟିଏ କଥା। ଯୁଦ୍ଧ କ୍ଷେତ୍ରରେ ଭଗବାନ କୃଷ୍ଣ ସାରଥି ସାଜିଥାନ୍ତି ଅର୍ଜୁନଙ୍କ ରଥରେ ଏବଂ ରଥକୁ ନେଇ ରଖିଦେଲେ ଯୁଦ୍ଧକ୍ଷେତ୍ରର ଉଭୟ ସେନାଙ୍କ ମଝିରେ ଏବଂ ଅର୍ଜୁନଙ୍କୁ ଉପଦେଶ ଦେବା ପାଇଁ ଶ୍ରୀମଦ୍ ଭଗବତ ଗୀତା ନାମକ ଏକ ଦର୍ଶନ ଉପସ୍ଥାପନ କଲେ। ତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ ହେଉଛି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର କହୁଛନ୍ତି ଯେ ହେ ସଞ୍ଜୟ, ମାମକାଃ ପାଣ୍ଡବାଶ୍ଚୈବ, ମାମକା ବୋଇଲେ ମୋର ଏବଂ ପାଣ୍ଡବା ବୋଇଲେ ପାଣ୍ଡବ ମାନଙ୍କର ବା ପଣ୍ଡୁମାନେ, ଏମାନେ କ'ଣ କରିଛନ୍ତି ନା ଧର୍ମକ୍ଷେତ୍ର ଏବଂ କୁରୁକ୍ଷେତ୍ରରେ ସମ୍ମିଳିତ ହେଇ ବା ଧର୍ମକ୍ଷେତ୍ର ନାମକ ବା କୁରୁକ୍ଷେତ୍ର ନାମକ ସ୍ଥାନରେ, ଯାହା କୁରୁକ୍ଷେତ୍ର ତାହା ହିଁ ହେଉଛି ଧର୍ମକ୍ଷେତ୍ର। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ଯୁଦ୍ଧ କରିବାର ଇଚ୍ଛା ନେଇ ସମବେତ ହେଇଛନ୍ତି ଏବଂ ସେମାନେ ଯେହେତୁ ଯୁଦ୍ଧ କରିବାର ଇଚ୍ଛା ନେଇ ସମବେତ ହେଇଛନ୍ତି ବା ମିଳିତ ହେଇଛନ୍ତି, ସେମାନେ କ'ଣ କଲେ, ଏକଥା ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରୁଛନ୍ତି। ସଞ୍ଜୟ ଏହା ପରେ ଉତ୍ତର ଦେଉଛନ୍ତି। କ'ଣ ଉତ୍ତର ଦେଉଛନ୍ତି, ଆମେ ପରବର୍ତ୍ତୀ ଅଧ୍ୟାୟରେ ବା ପରବର୍ତ୍ତୀ ସୋପାନରେ ଜାଣିବା। ଜୟ ଗୁରୁଦେବ।